ଜୟ ମା ତାରିଣୀ। କେନ୍ଦୁଝର ମା ତାରିଣୀଙ୍କ ବିଷୟରେ ଏହି କଥା ଅଧିକାଂଶ ଲୋକ ଜାଣିନାହାନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। କେନ୍ଦୁଝର ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି ମା ତାରିଣୀଙ୍କ ମନ୍ଦିର। ଏହି ମନ୍ଦିର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ନିର୍ମାଣ କରିଥିଲେ ପ୍ରାୟ 1480 ମସିହାରେ। କିମ୍ବଦନ୍ତୀ ଅନୁସାରେ ମା ତାରିଣୀଙ୍କୁ କାଞ୍ଚି ବିଜୟ କରି ଗୋବିନ୍ଦ ଭଞ୍ଜ ପୁରୀରୁ ଆଣିଥିଲେ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କ ବହୁତ ବଡ଼ ଉପାସକ ଥିଲେ। ଗୋବିନ୍ଦ ଭଞ୍ଜ ରାଜାଙ୍କ ସହ କେନ୍ଦୁଝରର ରାଜନଗରକୁ ଆସୁଥିବା ସମୟରେ ଶାଳବଣରେ ରହିଯାଇଥିଲେ ମା। ତେଣୁ ମାଙ୍କୁ ଶାଳବଣର ରାଣୀ କୁହାଯାଏ। ବର୍ତ୍ତମାନ ସେହି ସ୍ଥାନର ନାମ ହେଉଛି ଘଟଗାଁ। ମାଙ୍କର ପ୍ରିୟ ଭୋଗ ନଡ଼ିଆ ଓ ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର। ସେଥିପାଇଁ ମାଙ୍କୁ ନଡ଼ିଆ ରାଣୀ ଓ ମନ୍ଦାର ମାଳିନୀ ମଧ୍ୟ କୁହାଯାଏ। ଏଠାକାର ପୂଜକମାନେ ହେଲେ ଦେହୁରୀ ସମ୍ପ୍ରଦାୟର। ପୌରାଣିକ କଥା ଅନୁସାରେ ମା ତାରିଣୀ ହେଉଛନ୍ତି ମା ସତୀଙ୍କର ଏକ ଶକ୍ତିଶାଳୀ ରୂପ। କିମ୍ବଦନ୍ତୀ ଅନୁସାରେ ମା ସତୀଙ୍କ ଦିବ୍ୟ ଶକ୍ତିର ଅଂଶ ଏହି ପବିତ୍ର ଭୂମିରେ ପ୍ରକଟ ହୋଇଥିଲା। ସେହି ଦିନଠାରୁ ଏହି ସ୍ଥାନକୁ ଶକ୍ତିପୀଠ ଭାବେ ପୂଜା କରାଯାଏ। ମା ସତୀ ବା ଦୁର୍ଗାଙ୍କର ଅନ୍ୟ ଏକ ରୂପ ହୋଇଥିବାରୁ ପ୍ରତିବର୍ଷ ଦଶହରା ଅବସରରେ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି। ଚୈତ୍ର ମାସରେ ମାଙ୍କର ଚଇତି ମେଳା ଅନୁଷ୍ଠିତ ହୋଇଥାଏ।